বিজেপি এবং কংগ্রেস প্রার্থী কংগ্রেস যে মুখপাত্র অনেক সে কোণ আকলন রয়েছে কিভাবে ভাবে উভয় দল সে জিতিপারছে কি না প্রতিক্রিয়া শুনে আপনার অনেক রাজনৈতিক বিশেষজ্ঞ সহ আলোচনা করছেন দীর্ঘ বর্ষ ধরে আপনার অনেক বাই ইলেকশন কু সামনা করছেন পাখু দেখি আপনার কোণ আকলন করছেন যে দুইটি আসন চিরাচরিত ধারা অনুসারে শাসক দল ক্ষমতা ফেরুছি বা শাসক দল বিজয় হাসল করু না বিরোধী মানে এটি জিটাপট হাসল করু দেখুন গোটি কথা মু কহিবি হ্যাঁ ଓଡ଼ିଶାରେ ଯେଉଁ ଦୁଇଟା ବାଇ ଇଲେକ୍ସନ୍ ହେବ ଏ ବାଇ ଇଲେକ୍ସନ୍ ରେଜଲ୍ଟରେ ନା ସରକାର ଭାଙ୍ଗିବ ନା ସରକାର ଗଢ଼ିହେବ ବିଲକୁଲ କିନ୍ତୁ ଓଡ଼ିଶାରେ ଜନମତର ସଂକେତ କେଉଁ ଆଡ଼କୁ ଅଛି ତା'ର ଆଭାସ ଏଥିରୁ ମିଳିପାରିବ ଏଠି ଦୁଇଟା ଜାଗାରେ ଦୁଇ ଜଣ ବିଧାୟକଙ୍କ ମୃତ୍ୟୁ କାରଣରୁ ନିର୍ବାଚନ ହେଉଛି

ইয়ে গোটিয়ে ভিন্ন প্রসঙ্গ গণতন্ত্রের হার জিৎ রয়েছে জনে হার জিতব জনে তৃতীয় কু য এখানে বিজেডি জিতব বিজেপি জিতব উভয় আসন গোটে বা যেহেতু বিজেপি জিতি বিজেপি তাঁকর স্টেক কুইকি অধিকা উৎসাহিত অ তির্থলের যদি আমি ভোট রিসাব দেখিবা, বিজেডি 40 হজার অধিকা ভোট রে জিতি চৌবন পরসেঁট ভোট লাগে এবং বিজেপি রক্তশ পরসেট লা মানে একত্রিশ ইয়ে গোটে বড় ব্যবধান অ যে না তোল বিজেপি কেউ থেকে সন্তুষ্ট হব বিজেপি বিজয়ের সন্তুষ্ট হব না যে ব্যবধান কথা আমি আলোচনা করু যে প্রায় চালশ হাজার ভোটে পূর্ব ইলেকশন বিজেপি কু দিয়েছিল মুখ্য বিোধী দল বিজেপি সেই বিজেপি সন্তুষ্ট ব্যবধান কমাইবার না কেউ না কেউ বিজেপি বিজয়ের লক্ষ্য রাখি তীর্থল কথা যদি আমি আলোচনা করা দেখুন আসবি আপনার প্রশ্ন তা পূর্ণ মতো যে কথা ব্যথিত করি সুরভাই জন পলিটিস

যদি গোটে রাজনৈতিক দল নির্বাচন জিতবা চাহুচি মন্ত্রী এমএলএ মানুষ নেইকি নির্বাচন মৈদানরে ওইব এথিরে তো ইলিগালিটি কিছু না গণতন্ত্রের কণ টঙ্কা। জনমত প্রভাবিত করি গোটে অনপপুলার লোক জিতাই পারিব। ইয়ে বড় বিবাদ। ସୁରଭାଇଙ୍କ କଥାରୁ ଆଭାସ ମିଳୁଛି ବିଲକୁଲ ସୁରଭାଇ ନିର୍ବାଚନ ଲଢ଼ି ରେଜଲ୍ଟ ଆସିବା ପୂର୍ବରୁ କଂଗ୍ରେସ ହାରିବ ସୁରଭାଇ ସବୁବେଳେ ପ୍ରାକ୍ଟିକାଲ ଲୋକ କିନ୍ତୁ ଚିନ୍ତିତ ହେବାର ବିଷୟ ଯେ ଟଙ୍କା ବଳ ଆଗରେ ଗୋଟିଏ ରାଜନୈତିକ ଦଳ ମୁଣ୍ଡ ନୁଆଇବାକୁ ଆରମ୍ଭ କରୁଛି ଗଣତି ହେବା ପୂର୍ବରୁ ଇଏ ସୁରଭାଇଙ୍କ ସ୍ପେଶିଆଲିଟି କେଉଁ ବି ଦଳ ଆସିବ ନିର୍ବାଚନ ରେଜଲ୍ଟ ଆସିବା ପୂର୍ବରୁ କହିବ ଆମେ ଜିତିବୁ ଇ କିନ୍ତୁ ଗୋଟିଏ କଥା ମୋତେ ଚିନ୍ତିତ କରୁଛି ଓଡ଼ିଶା ରାଜନୀତିରେ ଆମର ବ୍ୟବସ୍ଥାରେ ବହୁଦଳୀୟ ଗଣତନ୍ତ୍ର ହେଲା ଆମର ବ୍ୟବସ୍ଥା ମୁଁ ତିର୍ତଲ ଆଉ ବାଲେଶ୍ଵର ଇଏ ବାହାରକୁ ଯାଇକି ମୁଁ ଟିକେ ବିଜେଡ଼ି ବିଜେପି ଆଉ କଂଗ୍ରେସ ଓଡ଼ିଶାରେ କେଉଁ ସ୍ଥିତିରେ ଅଛନ୍ତି ତାକୁ ଟିକେ ସମ୍ୟକ୍ ଆଲୋଚନା କରିବାକୁ ଚାହୁଁଛି ଦୁଇ ହଜାର ନଅ নির্বাচন নূয়া বিধানসভা আসেম্বলি নেই হল হেলা অর্গানাইজেশন হওয়া পরে রি অর্গানাইজেশন হওয়া পরে ন চৌদ উনিশ তিনটে নির্বাচন হয়েছে ইয়ে তিনটে নির্বাচন বিজেডি ক্রমান্বয়ে বহু ভাল করেছে সুরভাই যে কথা কৌঁচ মতে গোটি কথা চিন্তিত লাগুচি চিন্তিত লাগবার বিষয় হেলা 2009 ন বিধানসভা ইলেকশন বিজেডি বিজেডির সিট সত্যি ভোট অনতিশ ଯେତେବେଳେ ଚଉଦ ଆସିଲା ସିଟ୍ ଷୋହଳ ଭୋଟ ଛବିଶ ଯେତେବେଳେ ଉଣେଇଶ ଆସିଲା ସିଟ୍ ନଅ ଆଉ ଭୋଟ ଷୋହଳ ଏଠି ଦୁଇଟା ତିନିଟା ଦଳ ଅଛନ୍ତି ଯେଉଁ ଦଳ ଦ୍ୱିତୀୟ ସ୍ଥାନରେ ଥିଲା କଂଗ୍ରେସ ଆସ୍ତେ ଆସ୍ତେ ଓଡ଼ିଶାରେ ଅଣତିରିଶ ପ୍ରତିଶତରୁ ଆସିକି ଷୋହଳ ପ୍ରତିଶତରେ ପହଞ୍ଚିଲା ଚଉଦ ଆଉ ଉଣେଇଶ ତୁଳନାରେ ଛବିଶଟା ଆସି ଷୋହଳରେ ପହଞ୍ଚିଲା ତା ମାନେ ମାଇନସ୍ ଟେନ୍ ପରସେଣ୍ଟ ଆଉ ଯେଉଁ ସାଧାରଣ ନିର୍ବାଚନରେ ଦୁଇ ହଜାର ନଅ ଆଉ ଚଉଦ ଭିତରେ କଂଗ୍ରେସର ଯେଉଁ ଡିକ୍ଲାଇନ୍ ହେଇଥିଲା ତାର ପୁରା ଫାଇଦା ବିଜେଡ଼ି ନେଇଥିଲା ଆପଣ ହିସାବ କରନ୍ତୁ ବିଜେଡ଼ି ଏକ ନମ୍ବର ଦଳ କଂଗ୍ରେସ ସେତେବେଳେ ଥିଲା ଦୁଇ ନମ୍ବର ଦଳ ବିଜେପି ତିନି ନମ୍ବର ଦଳ ଥିଲା ନଅ ଆଉ ଚଉଦ ଇଲେକ୍ସନରେ ସେତେବେଳେ ବିଜେଡ଼ି ଯେଉଁ ସୁପର ଭିକ୍ଟ୍ରି ପଛରେ ଦ୍ୱିତୀୟ ଦଳ କମିକି ଦ୍ୱିତୀୟ ଦଳର ଭୋଟ ମିଶିଗଲା ପ୍ରଥମ ଦଳରେ ତେଣୁ ତୃତୀୟ ଦଳର ଭୋଟ ବଢ଼ିଲେ ବି ସିଟ୍ ବଢ଼ିଲାନି ଆଉ ବିଜେଡ଼ିକୁ ଏକ ନମ୍ବର ଦଳକୁ ବଡ଼ ସଫଳତା ମିଳିଲା ଆଚ୍ଛା ଆଉ ଚଉଦରୁ ଉଣେଇଶ ଭିତରେ କଂଗ୍ରେସର ଗୋଟିଏ ବଡ଼ ଡିକ୍ଲାଇନ୍ ହେଲା ଇଏ ବଡ଼ ଡିକ୍ଲାଇନ୍ ହେବା କାରଣରୁ ଆର ଭୋଟା